ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ, ଶ୍ରୀ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଅବତରିତ ହେବେ, ସେସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନେ ବିଭିନ୍ନ ବାଟରେ ବର୍ଣ୍ଣନା କରିଛନ୍ତି। ଅନେକ ଭବିଷ୍ୟ ବର୍ଣ୍ଣନାକୁ ଆମେମାନେ ପୁସ୍ତକ ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଛୁ। ତେବେ ଆଜି ଆମେ ଏକ ସୁନ୍ଦର ଉପାଖ୍ୟାନକୁ ଶୁଣିବା। ଶ୍ରୀ ଜଗନ୍ନାଥ, ଶ୍ରୀ ମହାପ୍ରଭୁ କିଭଳି ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, କିଭଳି ନିରାକାରରୁ ଆକାର ହେବେ, କିଭଳି ଶୂନ୍ୟ ଶରୀରରୁ ସ୍ଥୂଳ ଶରୀରରେ ରୂପାନ୍ତରିତ ହେବେ, କଳିଯୁଗ ଶେଷ ବେଳକୁ କେଉଁଭଳି ଘଟଣା ଘଟିବ, ଦେବାଦେବୀମାନେ କିଭଳି ଅସମର୍ଥ ହେବେ ମାନବ ସମାଜକୁ ମହାବିପତ୍ତିରୁ ଉଦ୍ଧାର କରିବା ପାଇଁ, ତେଣୁ ସେମାନଙ୍କ ପ୍ରତିବଦଳରେ ଜଣେ ମଣିଷ ବା ଜଣେ ମହାପୁରୁଷ ବା ଜଣେ ଗୁରୁ କିଭଳି ଉତ୍ପତ୍ତି ଘଟିବ ତାଙ୍କର ଧରାପୃଷ୍ଠରେ ଓ ସେ କିଭଳି ଭାବରେ ଜଣେ ସାଧାରଣ ମାନବରୁ ଦୈବୀ ଶକ୍ତି ସମ୍ପନ୍ନ ହେବେ ଓ ସ୍ୱୟଂ ଠାକୁରଙ୍କର ଆତ୍ମାକୁ ନିଜ ଆତ୍ମାରେ ଧାରଣ କରିବେ, ଏସବୁ ସମ୍ବନ୍ଧରେ ସେହି ଗୁପ୍ତଖେଦା ମାଳିକା ପୁସ୍ତକରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ କ'ଣ ଉଲ୍ଲେଖ କରିଛନ୍ତି, ସେସବୁ ବିଷୟରେ ହିଁ ଆଜି ଆମେ ଶୁଣିବା। ତେବେ ପୃଷ୍ଠା 54ରେ ଗୁପ୍ତଖେଦା ମାଳିକା ପୁସ୍ତକରେ ଏସବୁ ସମ୍ବନ୍ଧରେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଶୁଣିବା। ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ, ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ, ରକ୍ଷାକର ଦେବାଦେବୀ ଚିତ୍କାର କରିବେ। ତେଣୁ ମନ୍ଦିରକୁ ଭକ୍ତମାନେ ଧାଇଁବେ, ଧାଇଁକି ଦେବାଦେବୀମାନଙ୍କୁ ରକ୍ଷା କର ବୋଲି ଡାକିବେ। ଦେବୀ ଦେବତା ଶକ୍ତି ନିର୍ବଳ ହିଁ ଭାବ, ଦିବ୍ୟ ଶକ୍ତି ଚେତନରେ ପ୍ରବେଶ ହୋଇବ। ତେଣୁ ଦେବୀ ଦେବତା ଶକ୍ତି ନିର୍ବଳ ହୋଇଯିବେ। ସେମାନେ ଆଉ ମଣିଷମାନଙ୍କର ଡାକରା, ସେମାନେ ଆଉ ମଣିଷମାନଙ୍କର ବା ଭକ୍ତମାନଙ୍କର ଡାକରା ଶୁଣିବେ ନାହିଁ ବା ଶୁଣିକି ଉଦ୍ଧାର କରିପାରିବେ ନାହିଁ। ସେମାନଙ୍କର ଶକ୍ତି ନିର୍ବଳ ହୋଇଯିବ। ପୁଣି ଦିବ୍ୟ ଶକ୍ତି ଚେତନରେ ପ୍ରବେଶ ହୋଇବ। ତେଣୁ ଜଡ଼ରେ ଯେ ଦେବଶକ୍ତି ଆତ୍ମାରେ ପ୍ରବେଶି, ଦେବାତ୍ମା ହୋଇବେ ସେହି ସତ୍ୟଯୁଗେ ଆସି। ତେଣୁ ଯେଉଁ ଜଡ଼ ଶକ୍ତି, ମୂର୍ତ୍ତି, ପାଷାଣ ପ୍ରତିମା ଭିତରେ ଯେଉଁ ଦେବତା ଶକ୍ତି ଲୁଚିକି ସବୁ ରହିଥିଲେ, ତେଣୁ ସେ ଦେବତା ଶକ୍ତି ଆସିକି ଜଣେ ମାନବ ଅଙ୍ଗରେ ପ୍ରବେଶ କରିବେ। ଏକଥାକୁ ସମସ୍ତେ ବୁଝନ୍ତୁ, କେଉଁଭଳି ଭାବରେ କଳ୍କୀ ଅବତାର ଘଟଣା ଘଟିବ। ତେଣୁ ସେମାନେ ସବୁ ଆସିକି, ଦୈବୀ ଶକ୍ତି ଯେଉଁ ବା ଦେବତା ଶକ୍ତି, ସେମାନେ ଆସିକି ଜଣେ ମାନବ ଅଙ୍ଗରେ ପ୍ରବେଶିବେ। ତେଣୁ ସେ ମାନବ ଯିଏ ସାଧାରଣ ରୂପରେ ଜନ୍ମ ହୋଇଥିବେ, ସେ ମାନବରୁ ବା ସେ ମାନବ ଆତ୍ମାରୁ ସେ ଦେବାତ୍ମାରେ ପରିଣତ ହେବେ। କଳିଯୁଗ ଶେଷ ବେଳକୁ ଏ ଘଟଣା ଘଟୁଥିବ। ମୂର୍ତ୍ତି ପାଷାଣ ରୂପରେ ଦେବାଦେବୀମାନେ ଯେଉଁ ପୂଜା ପାଉଛନ୍ତି, ସେମାନେ ଆଉ ମଣିଷ ସମାଜକୁ ରକ୍ଷା କରିପାରିବେ ନାହିଁ। ତେଣୁ ଜଣେ ମାନବ ଆସିବେ, ଯାହାଙ୍କ ଅଙ୍ଗରେ ଜଡ଼ ଶକ୍ତିରୁ ଦୈବୀ ଶକ୍ତି ଆସିକି ତାଙ୍କ ଅଙ୍ଗରେ ପ୍ରବେଶ କରିବେ। ତେଣୁ ସେ ମାନବାତ୍ମାରୁ ଦେବାତ୍ମାରେ ରୂପାନ୍ତରିତ ହେବେ। ତାପରେ ପୁଣି କ'ଣ କୁହାହେଉଛି, ଶୁଣିବା। ଜଡ଼ରେ ଯେ ଦେବଶକ୍ତି ଆତ୍ମାରେ ପ୍ରବେଶି, ଦେବାତ୍ମା ହୋଇବେ ସେହି ସତ୍ୟଯୁଗେ ଆସି। ଜଗନ୍ନାଥଙ୍କର ଆତ୍ମା ମାନବରେ ଅଛି, ବିକାରୀ ହୋଇଣ ଭ୍ରମେ ନିଜକୁ ଭୁଲିଛି। ତେଣୁ ଜଗନ୍ନାଥଙ୍କର ଆତ୍ମା ମଧ୍ୟ ଏହି ମାନବଙ୍କ ଅଙ୍ଗରେ ଆସିକି ପ୍ରବେଶ କରିବ। ଜଗନ୍ନାଥଙ୍କର ଆତ୍ମା ମାନବରେ ଅଛି। ସେ ମାନବ ସାଧାରଣ ରୂପରେ ଜନ୍ମ ନେଇଥିବେ। ପ୍ରଥମେ ତାଙ୍କ ଅଙ୍ଗକୁ ଦେବତା ଶକ୍ତିଙ୍କର ଆଗମନ ଘଟିବ ବା ଦୈବୀ ଶକ୍ତିର ଆଗମନ ଘଟିବ। ତେଣୁ ସେ ମାନବରୁ ଦେବାତ୍ମାରେ ରୂପାନ୍ତରିତ ହେବେ। ପୁଣି ଜଗନ୍ନାଥଙ୍କର ବି ଆତ୍ମା, ଜଗନ୍ନାଥଙ୍କର ଆତ୍ମା ହେଲା ବେଳକୁ ସେ ନିଜେ ପରମାତ୍ମା। ଆମେ ମଣିଷମାନଙ୍କର ଯେଉଁ ଆତ୍ମା ହେଉଛି, ସେ ମାନବ ଆତ୍ମା। ତେଣୁ ସିଏ ଦେବାତ୍ମା ହେଲା ପରେ ପରମାତ୍ମା ନିଜେ ଆସିକି ତାଙ୍କ ଅଙ୍ଗରେ ବସବାସ କରିବେ ବା ପ୍ରବେଶ କରିବେ। ଜଗନ୍ନାଥଙ୍କର ଆତ୍ମା ଆସିକି ମାନବରେ ପ୍ରବେଶ କରିବେ। ଆଉ ବିକାରୀ ହୋଇଣ ଭ୍ରମେ ନିଜକୁ ଭୁଲିଛି। ତେଣୁ ସେ ବିକାରୀ ପାଲଟି ଯାଇଥିବେ। ଯେଉଁ ମଣିଷ ଅଙ୍ଗରେ ଠାକୁରଙ୍କର ବସବାସ ଘଟିବ ବା ଯେଉଁ ମଣିଷଙ୍କୁ ନେଇକି ଠାକୁରଙ୍କର ଲୀଳାଖେଳା ଘଟିବ ବୋଲି ମହାପୁରୁଷମାନେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଏଠି ତାଙ୍କୁ ଜଣେ ବିକାରୀ ବୋଲି ସମ୍ବୋଧନ କରାଯାଇଛି। ତେଣୁ ବିକାରୀ ଶବ୍ଦକୁ ଏଠି ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ତାହା ଅତି ଉଚ୍ଚ କୋଟିରେ ବର୍ଣ୍ଣନା କରାଯାଇଛି। ଗୋଟେ ସାଧାରଣ ମଣିଷ ଯେତେବେଳେ ସାଧାରଣ ସ୍ତରରୁ ଆସି ଭକ୍ତ ସ୍ତରକୁ ଆସୁଛି ବା ଯୋଗୀ ସ୍ତରକୁ ଆସୁଛି ବା ସାଧୁ ସନ୍ନ୍ୟାସୀ ସ୍ତରକୁ ଆସୁଛି, ସେତେବେଳେ ତାକୁ ଯେଉଁ ବିକାରୀ ବର୍ଣ୍ଣନା କରାଯାଉଛି, ସଂସାରର ମାୟା, ମୋହ, ଧନ, ପ୍ରାଚୁର୍ଯ୍ୟ, ସମ୍ପତ୍ତି, ଏସବୁକୁ ସେ ତ୍ୟାଗ କରୁଛି, କାମନା, ବାସନା, ଲୋଭ, ମୋହ, ମାୟା, ତେଣୁ ସେ ବିକାରୀ ପାଲଟୁଛି, ତାକୁ ବିକାରୀ ବୋଲି କୁହାଯାଉଛି। କିନ୍ତୁ ଏଠି ଜଣେ ମଣିଷ ସାଧାରଣ ଅବସ୍ଥାରୁ ଆସିକି ତାଙ୍କ ଦେହରେ ଦୈବୀ ଶକ୍ତି ପ୍ରବେଶ କରୁଛି। ସେ ମାନବାତ୍ମାରୁ ଦେବାତ୍ମାରେ ରୂପାନ୍ତରିତ ହେଉଛନ୍ତି। ପୁଣି ଦେବାତ୍ମାରୁ ତାଙ୍କ ଦେହରେ ସ୍ୱୟଂ ପରମାତ୍ମା ପ୍ରବେଶ କରୁଛନ୍ତି। ପରମାତ୍ମା ପ୍ରବେଶ କରିକି ଆତ୍ମା ପରମାତ୍ମା ମିଳନରେ ସେ ମହାଶକ୍ତିଶାଳୀ ବିରାଟ ପୁରୁଷ ରୂପରେ ଆଖ୍ୟାୟିତ ହେଉଛନ୍ତି। କିନ୍ତୁ ଏସବୁ ଘଟଣା ତାଙ୍କ ସହିତ ଯଦିଓ ଘଟୁଥିବ, କିନ୍ତୁ ସେ ବିକାରୀ ଅବସ୍ଥାରେ ଥିବେ। ସେ ସ୍ୱୟଂ ପରମାତ୍ମାଙ୍କୁ ପାଇକି ମଧ୍ୟ ତାଙ୍କ ଭିତରେ କୌଣସି ପ୍ରକାରର ଲୋଭ, ଲାଳସା ଏସବୁ ନଥିବ। ପ୍ରଭୁତ୍ୱ, ସବୁଠୁ ବଡ଼ କଥା ହେଉଛି ପ୍ରଭୁତ୍ୱ ବୋଲାଇବାର ଯେଉଁ ଭାବନା ବା ଯେଉଁ ଲାଳସା, ଆଧ୍ୟାତ୍ମିକ ଶକ୍ତି, ମହାଶକ୍ତିକୁ ପାଇ ତାକୁ ବ୍ୟବହାର କରି ପ୍ରଭୁତ୍ୱ ବୋଲାଇବା ବା ବିଖ୍ୟାତ ପ୍ରଖ୍ୟାତି ଆଣିବା, ଏସବୁର ଯେଉଁ ଲୋଭ ଲାଳସା, ଏସବୁ ତାଙ୍କ ପାଖରେ କିଛି ନଥିବ। ତେଣୁ ତାଙ୍କୁ ବିକାରୀ ଶବ୍ଦ ବର୍ଣ୍ଣନା କରାଯାଇଛି। ଠାକୁରଙ୍କୁ ପାଇକି ୟୁଟିଲାଇଜ୍ କରିବା, ବିଭିନ୍ନ ବାଟରେ ୟୁଟିଲାଇଜ୍ କରିକି ବେନିଫିଟ୍ ହେବା, ତା'ର ଲୋକମାନଙ୍କୁ ବେନିଫିଟ୍ କରୁଥିବେ ବା ଲୋକମାନଙ୍କୁ ଉପକୃତ କରୁଥିବେ, କିନ୍ତୁ ନିଜେ ତାକୁ ବ୍ୟବହାର କରିକି ସଂସାରରେ ଖ୍ୟାତି ପ୍ରଖ୍ୟାତି ଆଣିବା ବା ନିଜକୁ ପ୍ରଭୁ ବୋଲେଇବା, ଏସବୁ ସ୍ତରକୁ ସେ କଦାପି ଯାଉନଥିବେ। ତେଣୁ ଏସବୁ ପ୍ରତି ତାଙ୍କର ଗୋଟେ ବିକାର ଭାବ ରହିଥିବ। ତେଣୁ ତାଙ୍କୁ ବିକାରୀ ବୋଲି ବର୍ଣ୍ଣନା କରାଯାଇଛି। ସେ ସବୁ ପାଇକି ବି ସେ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ଭାବରେ ରହିଥିବେ। ଦେବତାକୁ ବା ଦୈବୀ ଶକ୍ତି ପାଇକି ସେ କୌଣସି ସାଧାରଣ ମାନବତ୍ୱରୁ ନିଜ ସୀମା ଲଙ୍ଘିବେ ନାହିଁ କି ସ୍ୱୟଂ ଠାକୁରଙ୍କୁ ବା ଜଗନ୍ନାଥଙ୍କର ଆତ୍ମା ତାଙ୍କ ଅଙ୍ଗରେ ପ୍ରବେଶ କଲା ପରେ ମଧ୍ୟ ସେ କୌଣସି ପ୍ରଭୁତ୍ୱବାଦକୁ ବା ପ୍ରଭୁବାଦକୁ ଯିବେ ନାହିଁ ବା ନିଜକୁ କେତେବେଳେ ପ୍ରଭୁ ବୋଲେଇବେ ନାହିଁ, ପ୍ରଭୁ ପୂଜା ଗ୍ରହଣ କରିବେ ନାହିଁ। ସେଇ ସାଧାରଣ ଭାବରେ ସେ ରହିଥିବେ। ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାହେଇଛି, ସେଇ ଭବିଷ୍ୟ ମାଳିକା ଶାସ୍ତ୍ରରେ ବି ଲେଖା ଅଛି ଯେ ଯେହେତୁ ସେ ଜଣେ ଗୁରୁ ହେଇଥିବେ, ତେଣୁ ଗୁରୁ ପରମ୍ପରା ବା ଗୁରୁ ମର୍ଯ୍ୟାଦା ଏତେ ଉଚ୍ଚରେ ଯେ ଗୁରୁଙ୍କ ପାଖରେ ପ୍ରଭୁପଣ ବା ପ୍ରଭୁପଦ ବା ପ୍ରଭୁବାଦ ତୁଚ୍ଛ ଅଟେ। ସେ ସବୁକୁ ତୁଚ୍ଛ ମନେ କରୁଥିବେ। ତେଣୁ ତାଙ୍କୁ ବିକାରୀ ବୋଲି ବର୍ଣ୍ଣନା କରାହେଇଛି। ତେଣୁ ସେ ଏସବୁରେ ଥାଇକି ବି ନିଜକୁ ଭୁଲିଥିବେ। ଏଇ ଅର୍ଥରେ ସେ ଭୁଲି ଯାଇଥିବେ ଏସବୁ ଜିନିଷକୁ, କାରଣ ତାଙ୍କ ପାଖରେ ଏସବୁ ପ୍ରତି ବିକାର ଭାବ ରହିଥିବ। କହିଲେ ସଂସାରର କାମନା ବାସନା ଏସବୁ ସବୁ ତ୍ୟାଗ କଲା ପରେ ସେ ଯୋଗୀ ବା ସାଧୁ ସନ୍ଥ ହେଇଥିବେ। ଏଇଟା ହେଉଛି ତାଙ୍କର ପ୍ରଥମ ସ୍ତର, ବିକାର ସ୍ତର। କିନ୍ତୁ ଏସବୁକୁ ତ୍ୟାଗ କରିକି ସେ ଯେଉଁ ଉଚ୍ଚ ଅଲୌକିକ ସ୍ତରରେ ପହଞ୍ଚିଥିବେ, କାହିଁକି ପ୍ରଭୁତ୍ୱକୁ ସେ ପାଇଯାଇଥିବେ, କିନ୍ତୁ ତାଙ୍କ ଭିତରେ ସେ ବିକାର ଭାବ ଥିବ। ସେସବୁ ପ୍ରତି ଲୋଭ ଲାଳସା ବା ପାଇକି ଯୋଉ ପ୍ରଭୁ ବୋଲେଇବା, ସେସବୁ ଜିନିଷକୁ ସେ ଗ୍ରହଣ କରୁନଥିବେ କୌଣସି ପରିସ୍ଥିତିରେ ବି। ସେଥିପାଇଁ ବିକାରୀ ହୋଇ ନିଜକୁ ଭୁଲିଛି ବୋଲି ଏଠି ବର୍ଣ୍ଣନା କରାହେଇଛି। ଆହୁରି କ'ଣ ବର୍ଣ୍ଣନା କରାହେଇଛି ଶୁଣିବା। ଯୋଗଜ୍ଞାନ ସାଧୁ ଅଛି ଗୁପତରେ ରହି, ଈଶ୍ୱର ସନ୍ତାନ ସେହି ବ୍ରାହ୍ମଣ ଅଟଇ। ତେଣୁ ସେ ଗୁପ୍ତରେ ରହିକି ଯୋଗଜ୍ଞାନକୁ ସାଧୁଥିବେ। ସ୍ୱୟଂ ଭଗବାନଙ୍କୁ ପାଇବା ପୂର୍ବରୁ ସେ ଯୋଗଜ୍ଞାନ ସାଧନାରେ ଥିବେ, ପୁଣି ସେ ଭଗବାନଙ୍କୁ ପାଇସାରିଲା ପରେ ମଧ୍ୟ ସେ ଯୋଗଜ୍ଞାନ ସାଧନାରେ ଥିବେ। କାରଣ ଭଗବାନ ହେଲେ ଅସୀମତ୍ୱ। ତାଙ୍କ ଅସୀମତ୍ୱ ଭିତରେ ସେ ମହାଭକ୍ତି ଭାବ ଭିତରେ ସେ ରହିଥିବେ। ପୁଣି ତାଙ୍କୁ ବ୍ରାହ୍ମଣ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କୁ ସର୍ବଶ୍ରେଷ୍ଠ ଜାତି ମଧ୍ୟରେ ସେ ସର୍ବଶ୍ରେଷ୍ଠ ହେଇଥିବେ। ସେ ବ୍ରହ୍ମକୁ ଧାରଣ କରିଥିବେ, ତେଣୁ ବ୍ରହ୍ମରୁ ସେ ବ୍ରାହ୍ମଣ ପାଲଟିଥିବେ। ଏଭଳି ଜଣେ ବ୍ୟକ୍ତିତ୍ୱ ହେଇଥିବେ କି ବ୍ରହ୍ମ ଜାନାତି ବ୍ରାହ୍ମଣ ହେଇଥିବେ। ପୁଣି ସେ ବ୍ରହ୍ମକୁ ଧାରଣ କରିଥିବା ବ୍ରାହ୍ମଣ ହେଇଥିବେ। ଯିଏକି ବ୍ରହ୍ମକୁ ଧାରଣ କରିଥିବେ ସେଥିରୁ ସେ ବ୍ରାହ୍ମଣ ପାଲଟିଥିବେ। ତେଣୁ ବ୍ରାହ୍ମଣ ଏକ ଉଚ୍ଚ ପଦମର୍ଯ୍ୟାଦା କଥା କୁହାଯାଇଛି, ଯେଉଁଠିକି ସେ ବ୍ରାହ୍ମଣ ପାଲଟିଥିବେ। ଈଶ୍ୱରଙ୍କ ସନ୍ତାନ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ତେବେ ଏଠି କୁହାଯାଇଛି ଯେ ସେ ଯୋଗଜ୍ଞାନ ସାଧୁଥିବେ, ଗୁପତରେ ଥିବେ, ଆଉ ଜଗନ୍ନାଥଙ୍କର ଆତ୍ମା ତାଙ୍କ ଅଙ୍ଗରେ ପ୍ରବେଶ ହେଇଥିବ। ସାଧୁ ଅଛି ରାଜଯୋଗ ନିର୍ବିକାର ଭାବ, ସାଧନାରେ ସିଦ୍ଧ ହେଲେ ହେବ ଦିବ୍ୟ। ତେଣୁ ସେ ରାଜଯୋଗକୁ ସାଧୁଥିବେ। ରାଜଯୋଗ କହିଲେ ରାଜା ହେବେ, ବଳଭଦ୍ର ହେବେ ରାଜା, କାହ୍ନୁ ପରିଚାର, ଦୁଇ ଜଣଙ୍କ କଥା ତେଣୁ କୁହାହେଉଛି। ତେଣୁ ରାଜଯୋଗକୁ ସେ ସାଧୁଥିବେ ବସି। ଠାକୁର ଆସିକି ପରିଚାର ହେଇଯିବେ ସେଠି, କିନ୍ତୁ ତାଙ୍କ ପାଖରେ ଏ ଭାବନା ନଥିବ। କିନ୍ତୁ ଏ ଘଟଣା ଘଟିବ, ରାଜଯୋଗ ଘଟିବ, ମାନେ ତାଙ୍କୁ ହିଁ ଠାକୁର ରାଜା କରିବେ, କିନ୍ତୁ ସେ ବିକାରୀ ଭାବରେ ଥିବେ। ଅନନ୍ତକେଶ୍ୱରୀ ରାଜା ହେବେ ପରା, ସେଥିପାଇଁ ବର୍ଣ୍ଣନା କରାହେଇଛି। ସେ ନର ନିଜେ ଅନନ୍ତକେଶ୍ୱରୀ ହେଇଥିବେ, ତାକୁ ଧରିକି ଠାକୁର ଲୀଳାଖେଳା କରିବେ। ତେଣୁ ଠାକୁର ଆହୁରି ବିରାଟ। ଭକ୍ତ ବଡ଼ ହେଲେ ଭଗବାନ ତାଙ୍କର ବଡ଼ପଣି ଆହୁରି ଦେଖାନ୍ତି। ଭକ୍ତ ପାଖରେ ସେ ସବୁବେଳେ ନିଜକୁ ଦାସ, ଭୃତ୍ୟ, ଚାକର, ସେବକ ବୋଲି ବର୍ଣ୍ଣନା କରନ୍ତି। ତେଣୁ ଏଠି ଭକ୍ତ ବଡ଼ ପାଲଟୁଛନ୍ତି ଭଗବାନଙ୍କୁ ବଡ଼ କରିକି, ଭଗବାନ ତାଙ୍କଠୁ ଆହୁରି ବଡ଼ ପାଲଟି ଯାଉଛନ୍ତି ଭକ୍ତକୁ ବଡ଼ କରିକି। ତେଣୁ ଏଇ ହେଉଛି ମହାପ୍ରେମ ଗାଥାର ଲୀଳାଖେଳା। ଏଇଭଳି ଭାବରେ ଘଟଣା ଘଟୁଥିବ। ତେଣୁ ଭକ୍ତ ଅଙ୍ଗରେ ଭଗବାନ ପ୍ରବେଶ କଲା ପରେ ଭକ୍ତ ପାଖରେ କୌଣସି ପ୍ରଭୁତ୍ୱ ବୋଲେଇବାର ଭାବଧାରା ନଥିବ। ଭକ୍ତ ବିକାରୀ ହେଇକି ବୁଲୁଥିବେ। ସେ ନିଜକୁ ଭୁଲି ଯାଇଥିବେ ଯେ ମୋ ପାଖରେ ଭଗବାନଙ୍କୁ ମୁଁ ପାଇକି ମୁଁ ସେ ବିରାଟ ହେଇଗଲି। ସେସବୁ ଭାବନା ତାଙ୍କ ପାଖରେ କୌଣସି ପରିସ୍ଥିତିରେ ବି ଦେଖା ଦେଇନଥିବ। ସେଇ ସାଧାରଣରୁ ଅତି ସାଧାରଣ ଭାବରେ ଥିବେ। ଆଉ ସେଥିରେ ଦୈବୀ ଶକ୍ତି, ଦେବତା ଶକ୍ତି, ଲାଷ୍ଟକୁ ଜଗନ୍ନାଥଙ୍କର ଆତ୍ମା ତାଙ୍କ ଅଙ୍ଗରେ ବି ପ୍ରବେଶ କରିଥିବ। ସେ ବିକାରୀ ଭାବରେ ରହିଥିବେ, ନିଜକୁ ଭୁଲି ଯାଇଥିବେ, କିନ୍ତୁ ସେ ଦିବ୍ୟ ଚେତନା ଭିତରେ ସେ ଜୀବନଯାପନ କରୁଥିବେ। ପୁଣି ଭଗବାନ ବି ତାଙ୍କ ଅଙ୍ଗରେ ପ୍ରବେଶ କରିଥିବେ। ଭଗବାନ ପ୍ରବେଶ କଲା ପରେ ଯେହେତୁ ସେ ନିଜକୁ ସବୁବେଳେ ଛୋଟ ମନେ କରୁଥିବେ, ସେ ମହାପୁରୁଷ ବା ସେ ଗୁରୁ ବିକାରୀ ଭାବରେ ରହିଥିବେ, ସେ କୌଣସି ପ୍ରଭୁତ୍ୱ ବୋଲଉନଥିବେ। ତେଣୁ ସେଠି ରାଜଯୋଗ ସାଧନା ଚାଲିଥିବ। ମାନେ ତାଙ୍କୁ କେମିତି ପୃଥିବୀ ପୃଷ୍ଠର ରାଜା କରିକି ଠାକୁର ଏ ମହିକି ସାଧିବେ, ଠାକୁର ସେ ଚିନ୍ତାଧାରା ଭିତରେ ଥିବେ। ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ହଉ ବା ସାରା ବିଶ୍ୱର ଆଷ୍ଟ୍ରୋଲୋଜର ମାନେ କହିଛନ୍ତି ଯେ ଜଣେ ମହାପୁରୁଷ ଆସିକି ରାଜା ହେବେ, ଜଣେ ଫକୀର ରାଜା ପାଲଟିବେ ବା ଜଣେ ଗୁରୁ ରାଜା ପାଲଟିବେ। ଏଟା ଠାକୁର ତାଙ୍କୁ କରେଇବେ, ଧରାପୃଷ୍ଠରେ କରେଇକି ଏ ବିଶ୍ୱକୁ ସେ ସାଧିବେ। ଜଣେ ମହାପୁରୁଷଙ୍କର ପାଦରେ ହିଁ ସାରା ବିଶ୍ୱ ମଥା ନତ କରିବ। ସେ ପୃଥିବୀର ମୁକ୍ତିଦାତା ହେଇଥିବେ। ସେମାନେ ତାଙ୍କ ପାଖକୁ ଯେତିକି ଭବିଷ୍ୟବାଣୀ ଆସିଛି, ସେମାନେ ବି ବର୍ଣ୍ଣନା କରିଯାଇଛନ୍ତି। ରାଜଯୋଗ କଥା ଏଇଥିପାଇଁ କୁହାଯାଇଛି। ସେ ଗୁପତରେ ରହିକି ରାଜଯୋଗ ସାଧୁଥିବେ ବା ଠାକୁର ତାଙ୍କୁ ରାଜଯୋଗ ସାଧନା କରୁଥିବେ। ପୁଣି ସେଥିରେ ସାଧନାରେ କୌଣସି ମାନେ କାମନା ପ୍ରସୁ ବା କୌଣସି ଲୋଭ ଓ ଲାଳସା ନଥିବ। ନିର୍ବିକାର ଭାବରେ ଏ ସାଧନା ଚାଲିଥିବ। ଜଗନ୍ନାଥ ଜଡ଼ଶକ୍ତି ମିଶିବ ତା ସତ୍ତା, ଏହି ତ ଭିଆଣ ଚାଲେ ଗୁପତରେ ତଥା। ତେଣୁ ସବୁଠି ଗୁପତ, ମହାଗୁପତ କଥା ହେଉଛି ଯେ ଜଗନ୍ନାଥଙ୍କର ଯେଉଁ ଜଡ଼ଶକ୍ତି, ଜଡ଼ ଭିତରେ ଯେଉଁ ଥିଲେ, ସେ ଦାରୁ ବିଗ୍ରହ ଭିତରେ ଯେଉଁ ଗୁପ୍ତ ହୋଇକି ଥିଲେ, ତାଙ୍କ ଶକ୍ତିଟା ଆସିକି ତାଙ୍କ ଦେହରେ ମିଶୁଥିବ, ତାଙ୍କରି ମାନବ ସତ୍ତାରେ ଆସିକି ଜଡ଼ ଶକ୍ତି ସତ୍ତା ମିଶୁଥିବ। ଦାରୁ ବିଗ୍ରହରେ ଯେଉଁ ଥିଲେ ଠାକୁରଙ୍କର ଆତ୍ମା, ସିଏ ଆସିକି ମିଶୁଥିବେ। ଏଇଟା ହେଉଛି ମେନ୍ ଗୁପ୍ତ ବିହାଣ କଥା, ଯେଉଁଟାକି ଗୁପ୍ତରେ ଚାଲୁଥିବ। ଏଥିପାଇଁ କୁହାଯାଇଛି ଏଠି, ଏହି ତ ଭିଆଣ ଚାଲେ ଗୁପ୍ତରେ ତଥା। କଳିଯୁଗ ଶେଷ ବେଳକୁ ଏହି ଭିଆଣ ଚାଲିଥିବ ଗୁପ୍ତରେ। ସେ ଜଣେ ନର ଅଙ୍ଗ ବା ମାନବ ଅଙ୍ଗ ଅତି ସାଧାରଣ ଭାବରେ ଜନ୍ମ ନେଇଥିବେ। ସାଧାରଣରୁ ସେ ଆସିବେ, ତାଙ୍କ ଭିତରେ ଦୈବୀ ଶକ୍ତି ପ୍ରବେଶ କରିକି ସେ ଦେବାତ୍ମା ହେବେ। ଦେବାତ୍ମା ହେଲା ପରେ ଜଗନ୍ନାଥଙ୍କର ଆତ୍ମା ତାଙ୍କ ଦେହରେ ପ୍ରବେଶ କରିବ। ସେ ତ ଏଇଠି ହେଇଗଲେ, ଆତ୍ମା ପରମାତ୍ମାର ମିଳନ ହେଇକି ସେ ନିଜେ ପରମାତ୍ମା ପାଲଟିଗଲେ। କିନ୍ତୁ ତାହା ହେଲା ପରେ ବି ସେ ବିକାରୀ ଭାବରେ ଥିବେ, ସେ ନିଜକୁ ଭୁଲି ଯାଇଥିବେ, ତାଙ୍କ ଭିତରେ କୌଣସି ପ୍ରଭୁତ୍ୱ ଭାବ ନଥିବ। ଏଇଟା ହେଉଛି ସବୁଠୁ ଚମତ୍କୃତ କଥା। କିନ୍ତୁ ଯେଉଁମାନେ ଠୁଣୁକା ଠୁଣିକି ଶକ୍ତି ପାଇକି ବି ସାଙ୍ଗେ ସାଙ୍ଗେ ପ୍ରଭୁତ୍ୱ, ନିଜକୁ କଳ୍କି ଏସବୁ ବୁଲେଇକି ଆତ୍ମପ୍ରଚାରରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ୁଛନ୍ତି। କିନ୍ତୁ ଏଇ ଜିନିଷ କଦାପି ଘଟିନଥିବ ଯେଉଁଠି କଳ୍କି ଲୀଳା ଘଟିବ। ଏସବୁ ଭବିଷ୍ୟ ମାଳିକାରେ ପୁସ୍ତକ ପ୍ରମାଣ ସହିତ ହିଁ ଆମମାନେ ଆପଣମାନଙ୍କ ପାଖରେ ପ୍ରମାଣ ସହ ଆଲୋଚନା କରୁଅଛୁ ଯେ ଏଇଭଳି ଘଟଣା ଘଟିଥିବ। ଏଇଭଳି ମହା ଅମୃତମୟ ଅଧ୍ୟାୟ ଭିତରେ ଭକ୍ତ ଭଗବାନ ରହିଥିବେ ଧରାପୃଷ୍ଠରେ। ଗୁପ୍ତ ଗୁପ୍ତ ମହାଗୁପ୍ତ ଚାଲେ କାର୍ଯ୍ୟମାନ। ତେଣୁ ଗୁପ୍ତ ଗୁପ୍ତ ମହାଗୁପ୍ତରେ କାର୍ଯ୍ୟମାନ ସବୁ ଚାଲିଥିବ। ଭକ୍ତ ଭଗବାନ ମିଶିକି ଧରାପୃଷ୍ଠରେ ରହିକି ତାଙ୍କର ଜଗତ ଉଦ୍ଧାର, ଭକ୍ତ ଉଦ୍ଧାର କର୍ମ କରିବାକୁ ଲାଗି ପଡ଼ିଥିବେ। ଆମେ ମାନବ ସମାଜ ଏସବୁରୁ ବହୁ ଦୂରରେ ରହିଥିବା, ଆମେ ଏସବୁ କଥାକୁ ଜାଣିପାରିବା ନାହିଁ। ଜନସମାଜ ତ କଦାପି ଜାଣିପାରିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି କି ମୁନି, ଋଷି, ସାଧୁ, ସନ୍ଥ, ଜ୍ଞାନୀ, ମାନି, ଧ୍ୟାନୀ, ବିଜ୍ଞାନୀ, ପଣ୍ଡିତ, ମଣିଷମାନେ କେହି ଏସବୁ ବିଷୟରେ କିଛି ବି ଜାଣିପାରିବେ ନାହିଁ। ଦୈବ ଦେବତାଦିଙ୍କୁ ଅଜ୍ଞାତ ବୋଲି ମଧ୍ୟ ମହାପୁରୁଷ ଅନାଦି ସହିତ ପୁସ୍ତକରେ ତାଙ୍କର ଉଲ୍ଲେଖ କରିଛନ୍ତି। ତେଣୁ ଏଇଭଳି ସବୁ ଘଟଣା ଯେଉଁ ଘଟିବ ଧରାପୃଷ୍ଠରେ, ଏହି ମହା ଅଲୌକିକ ଘଟଣାବଳୀ, ଏହା କଳି ଶେଷକୁ ଘଟିବ। ଜଣେ ନର ଅଙ୍ଗଙ୍କୁ ଧରିକି ଏସବୁ ମହାଲୀଳାଖେଳା ମହାପ୍ରଭୁ କରିବେ ଆଉ ଜଗନ୍ନାଥଙ୍କର ଆତ୍ମା ବା ଜଗନ୍ନାଥ ସ୍ୱୟଂ ନିଜେ ମାନବ ଅଙ୍ଗରେ ପ୍ରବେଶ କରିବେ। ପ୍ରବେଶ କରିକି ମହାଗୁପ୍ତରେ ଏ ଭିଆଣକୁ କରିବେ, ଲୀଳାଖେଳାକୁ କରିବେ, ଯାହାକି କଳ୍କି ଲୀଳାଖେଳା ନାମରେ ନାମିତ ଅଟେ ଧରାପୃଷ୍ଠରେ। ତେବେ ସର୍ବଶେଷରେ ସେ ନିଜେ ନିଜର ପରିଚୟ ଦେବେ ବୋଲି ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେହିସବୁ ଅପେକ୍ଷାରେ ହିଁ ଆମେ ସମସ୍ତେ ରହିଛେ। ତେବେ ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କିଭଳି ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, ସେସବୁ ସମ୍ବନ୍ଧରେ ହିଁ ଆମେ ଶୁଣିଲେ। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଭବିଷ୍ୟ ମାଳିକା କଥାମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।